ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି, ସେ ନୀରବ ରହୁଛନ୍ତି। ଅନ୍ୟମାନଙ୍କୁ ସାମ୍ନାକୁ କରିଦେଇକି ଆମେ ବତ୍ରା ବାବୁ ଚିଲଉଥିଲେ। ବତ୍ରା ବାବୁ ତ ନବୀନ ବାବୁଙ୍କର ମ୍ୟାନ୍ ଅଫ୍ ଅଲ୍ ସିଜନ୍ସ ଅଛନ୍ତି। ଯୋଉଠି କ୍ରାଇସିସ୍ ଆସେ, ଯେଉଁ ହିଷ୍ଟ୍ରି ପୁରା ଦେଖାଯିବ, ତାଙ୍କର ସର୍ଚ୍ଚ କରିକି ଗୁଗଲ୍ର ଅଛି, ସେ କ୍ରାଇସିସ୍ ମ୍ୟାନେଜମେଣ୍ଟର ନବୀନ ବାବୁଙ୍କର ଏକ ନମ୍ବର ନବୀନ ବାବୁ ବତ୍ରା ବାବୁଙ୍କୁ ଧରନ୍ତି। ତାହେଲେ ଏ ଟୋଟାଲ୍ ମିଛର ଷଡ଼ଯନ୍ତ୍ରର ମାଷ୍ଟର୍ ମାଇଣ୍ଡ ସ୍ୱୟଂ ମୁଖ୍ୟମନ୍ତ୍ରୀ ଅଛନ୍ତି। ଯଦି ନାହାନ୍ତି, ଏତେ ପର୍ଯ୍ୟନ୍ତ ପରି କେସ୍ର ସେ ଥରେ ମୁହଁ ବି ଖୋଲି ନାହାନ୍ତି। 4.5 କୋଟି ଲୋକଙ୍କର ସେ ବହୁତ ସହଜରେ ଆସିକି ରାଜନୀତି କରିଲେ ବୋଲି ସେ ଏଇ ଓଡ଼ିଶାବାସୀଙ୍କର କଷ୍ଟ ଦର୍ଦ୍ଦ କେବେ ବୁଝି ପାରିଲେନି। ବୁଝିବା ପାଇଁ ଭାଷାଟା ବୁଝିବା ଦରକାର। ସେ ତ ଭାଷା ସାଙ୍ଗରେ ଯୋଉ ଆଜି ପର୍ଯ୍ୟନ୍ତ ହେଇପାରିଲେନି, ସେ କଥାକୁ କହିକି ଆଉ ଲାଭ ନାହିଁ, ସେ କଷ୍ଟକୁ ହିଁ ବୁଝିପାରିନାହାନ୍ତି। ମୁଁ କହିଲି ନା, ପ୍ରତ୍ୟେକଟି ଗଳିର ପ୍ରତ୍ୟେକଟି ଗାଁର ଲୋକ ନିର୍ଯାତିତ ହଉଛନ୍ତି, ଥାନାକୁ ଡରିକି ଯାଇପାରୁନାହାନ୍ତି, କାରଣ ସେଠି ନ୍ୟାୟ ମିଳିବା ଚକର ତାଙ୍କ ସାଙ୍ଗରେ ଆହୁରି ଅନ୍ୟାୟ ହବ। ଲ ଆଣ୍ଡ ଅର୍ଡର ସିଚୁଏସନ ଟୋଟାଲ ଓଡ଼ିଶାର ଭୁଶୁଡ଼ି ପଡ଼ିଛି।